କି କାନ୍ଦୁଛି କି वीडियो କାଇଁ? टी ଆରେ शेष ଝିଅ ତ जाए ସ୍କୁଲରେ देखु କାନ୍ଦିଲା କି? हसी हसी पेट दराज हो କ'ଣ ପାଇଁ ଆରେ କ'ଣ ପାଇଁ କାନ୍ଦୁଛ ଆରେ ବୁଝିଲି ବୁଝିଲି ଆଉ କ'ଣ କରିବୁ କହୁନ ଦେଖୁଛୁ ତ ନାଇଟ୍ ଡ୍ୟୁଟି ଚାଲିଛି ହେଉ ନେଲ ହେଇ ଆର ସପ୍ତାହଠାରୁ ଟିକେ ଚାଲିବ ହେଇ ଝିଅ ନାଇଁ ଚାଲୁନ ଚାଲୁନା ଟିକେ କ'ଣ କଥା ଦେବା ଚାଲ ବେକାରିଆ କଥାଟା ମତେ କୁହନି। କ'ଣ ବେକାରୀ କଥା ତମ ଆରେ କ'ଣ ହେଇଛି ନହେଲେ କୁହ ମଣ୍ଡା ପିଠା ଗୋଲ ଗୋଲ। ମଣ୍ଡା ପିଠା ଗୋଲ ଗୋଲ ଆରେ ମଣ୍ଡା ପିଠା ଗୋଲ ଗୋଲ କ'ଣ ନବା ବେକାରିଆ କଥା ମତେ କୁହନି କହିଦଉଛି। ଆରେ କ'ଣ କହିଲେ ସିନା ମୁଁ ଜାଣିବି ମୁଁ ବି ମଣ୍ଡା ପିଠା ଗୋଲ ଗୋଲ ରିଲ୍ସ କରିବି। ମାନେ ରିଲ୍ସ ହଁ। ଏ ଭଗବାନ କି ଗୀତ ସବୁ ବାହାରୁଛି ତମକୁ ଅନୁରୋଧ କରୁଛି ତମେ ସେ ରିଲ୍ସ ଫିଲ୍ସ କର ନା ଟିକେ ଦେଖିବାକୁ ରିଲ୍ସ କରୁଛି ତାର ଭିଉ ଯାଉଛି ଭଲ ତମେ କାହିଁ ମନ କରୁଛ ରିଲ୍ସ କରିବାକୁ କାଲି ରାତିରେ ତମେ ଜାଣିଛ ଶୋଇଥିଲ ଗୋଟେ କମେଣ୍ଟ ପଢ଼ିନି ମୋର ମୁଣ୍ଡ ଖରାପ ହେଇଗଲା ଗୋଟେ ଲୋକ ଲେଖିଛି ଇଏ ଭାଉଜଙ୍କୁ କିଏ କହିଲା ଇନଷ୍ଟାଗ୍ରାମ ଅଛି ତମେ କମେଣ୍ଟ ପଢ଼ୁନା ହେଲା ମୁଁ ପଢ଼ୁଛି ମୁଁ ଜାଣିଛି ଗୋଟେ ଲେଖିଛି ପୋଡ଼ା ମୋବିଲ ମାନେ କାହାକୁ ସେ ଜାଣିପାରୁଛ କାହାକୁ